ହ୍ୟାଲୋ, ଜୟ ଜଗନ୍ନାଥ, ଜୟ ମା କାଳୀ, ଜୟ ମା ହିଙ୍ଗୁଳା। ଆଜି ହେଉଛି ପଖାଳ ଦିବସ। ମୋ ଭିଡ଼ିଓଟା କାଲିକି ଆସିବ, କିନ୍ତୁ ମୁଁ ଆଜି କ'ଣ କ'ଣ ବନାଉଛି ପଖାଳ ଦିବସରେ ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଆଉ ଆଜି ପୁଅର ତ ମର୍ଣ୍ଣିଂ ମସାଜ କରି ସାରି ଦେଇଛି ଆଉ ଏବେ ସେ ଶୋଇଛି। ତ ମୁଁ ସବୁ ଭେଜିସ୍ ବଗେରା କାଟିଦେବି ଏବେ। ଆଉ ପଖାଳ ପାଇଁ ମୁଁ ଭାତ ବସେଇ ଦେଇଛି, ଆଉ କାଲିର ଭାତ ଅଛି, ସେଇଥିରେ ମିଶାଇ ଦେବି, ଗାଳିକି ତାକୁ ମୁଁ ଭାତ ବନେଇବି। ଆଉ କ'ଣ କ'ଣ ଆଜି ପଖାଳ ଦିବସରେ ବନଉଛି ତ ସେଟା ମୁଁ ଦେଖେଇବି ତ ମୁଁ ଆଉ ଖାଇବି ବି। ଆଉ ସେଇଟା ମୁଁ କ'ଣ ଖାଲି ଓଡ଼ିଆ ହିଁ ବନେଇବି, ଓଡ଼ିଆ ଡିସ୍ ଗୁଡ଼ାକ ବନେଇବି। ତ ଦେଖନ୍ତୁ, ଚାଲନ୍ତୁ କରିବା ଆଉ ବନେଇବା। କୋବି ଭଜା କରିଦେବା। ତ କୋବି ଭଜା ଷ୍ଟାର୍ଟ କରିବା। ସୋରିଷ ତେଲ ଟିକେ ଦେଇଦେଉଛି। ଏଠି ମୁଁ ଜିରା ଦେଇଛି, ପିଆଜ, ତାପରେ ଆମେ କୋବି ଆଉ ହଳଦୀ, ଲଙ୍କା ଗୁଣ୍ଡ ଦେଇକି ତାକୁ ଭଲସେ ଭାଜିଦେବା, ଯେମିତି କୋବି ଭଜା ଯାଏ, ସିମ୍ପଲ୍ ତ। ଆଉ ତ ସେମିତି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଦେଇକି ଭାଜିଦେବା। ତ ଇଏ ଆମର ଗୋଟେ ଭଜା ଟାଇପ୍ର ହେଇଯିବ। ମୁଁ ତ ଏବେ ମୋର କୋବିଟାକୁ ଭାଜି ଦେଇ ଭାଜିବା ପାଇଁ ବସେଇ ଦେଇଛି। ତ ମୁଁ ଏବେ ଟିକେ ୱେଟ୍ କରିଛି ପୁଅକୁ। ପୁଅ ପୁଣି ଥରେ ଉଠି ଯାଇଥିଲା, ତାକୁ ମୁଁ ଏବେ ପୁଣି ଥରେ ଶୁଆଇଛି। ଆଉ ଆପଣମାନେ ଆଜି ପଖାଳ ଦିବସରେ କେମିତି କ'ଣ ସେଲିବ୍ରେସନ୍ କରୁଛନ୍ତି, କମେଣ୍ଟରେ କୁହନ୍ତୁ। ଆଉ ପଖାଳ ଦିବସ ପାଇଁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା ମୋ ତରଫରୁ। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ଆଜି ମୁଁ ୱାସିଂ ମେସିନ୍ରେ ଅଲରେଡ଼ି କପଡ଼ା ଧୋଇ ଦେଇଛି କି ତାକୁ ଶୁଖେଇନି ଏପର୍ଯ୍ୟନ୍ତ। ତ ମୋର ମନେ ପଡ଼ିଲା ଏବେ ଶୁଖେଇବାର, ତ ମୁଁ ଶୁଖେଇଦେବି। ଏଇ ଟାଇମ୍ରେ ମୁଁ ଏବେ ମାଛଟାକୁ ଭଲସେ ଧୋଇଦେବି ଆଉ ସେଥିରେ ଲଙ୍କା, ଖାଲି ହଳଦୀ ଗୁଣ୍ଡ ଆଉ ଲୁଣ ଦେବି, ଲଙ୍କା ଗୁଣ୍ଡ ଦେବିନି। ତ ତାକୁ ହଳଦୀ ଗୁଣ୍ଡ ଲୁଣ ଦେଇକି ଭଲସେ ମିକ୍ସ କରିଦେବି, ତାକୁ ସାଇଡ଼୍ରେ ରଖିଦେବି। କ'ଣ ପାଇଁ ନା ମୁଁ ମାଛ ଭଜା କରିବି, ପ୍ଲସ୍ ମାଛ ତରକାରୀ ବି କରିବି। ତ ସେମ୍ ମାଛକୁ ଭଜା ବି କରିବି, ଭଜା କରିକି ଆଉ ବାକି ତକ ତରକାରୀ ବି କରିବି। ତାପରେ ମୁଁ ଶାଗଟାକୁ ବି ଧୋଇଦେବି। ତ ତା ବି ଶାଗଟା ପାଣି ଛାଡ଼ିଦେବ। ତ ଶାଗଟାକୁ ମୁଁ ନାଲି ଶାଗ ନେଇଛି, ନାଲି ଶାଗ ମିଳୁଥିଲା, ତ ମୁଁ ନାଲି ଶାଗ ନେଇକି ତାକୁ ଧୋଇ ଦେଇଛି ଭଲସେ। ତ ଆଜି ପଖାଳ ଦିବସ ଅଛି। ମୋତେ ତ ପଖାଳ ବହୁତ ଭଲ ଲାଗେ, ବହୁତ ମାନେ ବହୁତ। ହେଲେ ମୋତେ ବେଶୀ ମୁଁ କରିପାରୁନି ପଖାଳ। କ'ଣ ପାଇଁ ନା ମୋ ହଜବେଣ୍ଡ ହେଉଛନ୍ତି ବେଙ୍ଗଲୀ, ତ ସେ ପଖାଳ ବେଶୀ ଖାଆନ୍ତିନି। ବେଙ୍ଗଲୀରେ କୁହନ୍ତି ପାନ୍ତା ଭାତ, ବଟ୍ ଆମ ଓଡ଼ିଆରେ କୁହନ୍ତି ଏଠି ପଖାଳ ଭାତ। ତ କାଲିଠୁ ମୁଁ ବନେଇ ଦେଇଛି ପଖାଳ। ତ ମୋର ପଖାଳ ରେଡ଼ି ଅଛି, ଖାଲି ଏବେ ଭଜାଭୁଜି ବନେଇବି, ମାଛ ଭାଜିବି, ମାଛ ବେସର ବନେଇବି। ତ ସେଥିପାଇଁ ଧନିଆ ପତ୍ର କାଟିଦେଲି, ଟମାଟର କାଟିଦେଲି। ଆଉ ମୁଁ ବନେଇବି ଛୁଇଁ ଆଳୁ, ଛୋଟ ଛୋଟ ଆଳୁକୁ ଗୋଲ ଗୋଲ କାଟିକି ଛୁଇଁ ଆଳୁ ଭଜା ବନେଇବି। କୋବି ତ ବସିଛି ମୋର, କୋବି ଭଜା ବସିଛି, ଶାଗ ଭାଜିବି। ଶାଗଟା ନହେଲେ କେମିତି ହେବ? ଶାଗଟା ତ ମେନ୍। ଆମ ଓଡ଼ିଆରେ ଶାଗଟା ହେଉଛି ମେନ୍। ଶାଗ ନହେଲେ ଆମେ ତ ମୁଁ ଏଠି ନାଲି ଶାଗଟା ନେଇଛି, ନାଲି ଶାଗ ଆଉ ପୋଡ଼ାପୋଡ଼ି, ମାନେ ଦଳା, ଟମାଟର, ବାଇଗଣ, ଆଳୁ ତାକୁ ଦଳିବି। ଆଉ ଆମ୍ବୁଲ ରସୁଣ ଦେଇକିନା ତାକୁ ଗୋଟେ ପାଗ ବି ବନେଇବି। ଆଉ ଆମ ମହାପ୍ରଭୁଙ୍କର ଯେଉଁ ମିଳେ ଟଙ୍କ ତୋରାଣୀ, ସେଟା ବି ବନେଇବି। ତ ଆଜି ବହୁତ କିଛି ଅଛି। ତାପରେ ସାଲାଡ଼ ବି ତ ରହିବ ସେଥିରେ। ଆଉ ମୋ ପାଖରେ ବଡ଼ି ନାହିଁ, ନହେଲେ ମୁଁ ବଡ଼ି ଚୁରା ବି ବନାନ୍ତି, ବଟ୍ ନାହିଁ ଆଉ, ସରି, କ'ଣ କରିବା? ବଟ୍ ବହୁତ କିଛି ଖାଇବା ବନାଉଛି, ତ it's okay, ଏତିକିରେ ବି ହେଇଯିବ। ତାପରେ ମୁଁ ଆଳୁ ସନ୍ତୁଳା ବି ବନେଇବି। ବହୁତ ଭଲ ଭଲ ଖାଇବା ବନାଉଛି ଯେ। ଆଳୁ ସନ୍ତୁଳା ପାଇଁ ମୁଁ ଆଳୁଟାକୁ ଟିକେ ବଏଲ୍ କରିଦେଇଛି ଭଲସେ, ଆଉ ତାକୁ ମୁଁ ଏବେ ସନ୍ତୁଳା ବନେଇବି। ତ ଆଳୁଟାକୁ ଫାଷ୍ଟ ଚୋପା ଛଡ଼େଇଦେବା, ଏଥିରେ ଟିକେ କଞ୍ଚା ଲଙ୍କା ଦେବା। କଞ୍ଚା ଲଙ୍କା ଟିକେ ତାକୁ 2-3 ଫାଳ କରିଦେବି, ତାକୁ ଦଳିବାରେ ଟିକେ ସୁବିଧା ହେବ। ପିଆଜ ଦେବି, ସୋରିଷ ତେଲ ଦେବି ଭଲସେ। ସୋରିଷ ତେଲ ଦେଇକି, ଲୁଣ ଦେଇକି ତାର ଗୋଟେ ଭଲ ଦଳାଟେ ହେବ। ସୋରିଷ ତେଲ ଦେବି ବଢ଼ିଆ ଭଲସେ। ଟିକେ ଲୁଣ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତ ମୋ ସନ୍ତୁଳାଟା ରେଡ଼ି। ତ ଏବେ କୋବିଟାକୁ କାଢ଼ିଦେବା। ତ ଶାଗ ପାଇଁ ଏଠି ମୁଁ ଅଦା ରସୁଣର ଛେଚା ନେଇଛି, ତାକୁ ଜିରା ଦେଇକି ଆଉ ସୋରିଷ ଦେଇକି ତାକୁ ଭାଜିବି। ଲୁଣଟା ମୁଁ ପରେ ଦିଏ। ଏଠି ମୁଁ ଟମାଟର, ବାଇଗଣ ଆଉ ଦରସିଝା ଆଳୁ। ଦରସିଝା ଆଳୁର ଟେଷ୍ଟ ବହୁତ ବଢ଼ିଆ ଲାଗେ। ଲଙ୍କା ଆଉ ଟିକେ ରସୁଣ ଛେଚା ଦେଇକି ୟାକୁ ମୁଁ ଗୋଟେ ଭଲ ଦଳାଟେ ବନେଇଛି, ଯେଉଁଟାକି ମୋର ଫେଭରେଟ୍, ମୋତେ ଭଲ ଲାଗେ। ଶାଗ ବି ମୋର ରେଡ଼ି। ତ ଏବେ ଛୁଇଁ ଆଳୁ ଭଜା କରିବା ବେସର ଦେଇକି। ତ ତେଲଟା ଫାଷ୍ଟ ଗରମ କରିଦେବା। ମୁଁ ଏଠି ଛୁଇଁ ଆଳୁକୁ ମାନେ ଏକା ବେଳେ ପକାଇ ଦିଏ, ତାପରେ ମସଲା ଦେଇକି ଭଲସେ କଷିଦିଏ, ତାପରେ ଟିକେ ପାଣି ଦେଇକି ମୁଁ ଘୋଡ଼ଣୀ ଦେଇକି କରେ। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ବି ଦିଏ, ଲୁଣ ଦେଇଦିଏ। ତମେ କେମିତିଆ କର ସେଇଟା ମୋତେ କମେଣ୍ଟରେ ଜଣାଅ, ତାକି ମୁଁ ବି ଜାଣିବି ଯେ ୟାର ବି ଅନ୍ୟ କିଛି ପ୍ରୋସେସ୍ ଅଛି ନା କ'ଣ। ତ ମୁଁ ତ ଏକା ବେଳେ କରିଦିଏ, କ'ଣ ମାନେ ଜଲ୍ଦି ବି ହେଇଯିବ। ତାପରେ ଯେତେବେଳେ ପାଣି ଛାଡ଼ିଦେବ ଟିକେ ଚଲେଇଦେବି, ଆଉ ଏମିତି ବନାଏ। ଆଉ ଏଠି ମୁଁ ମାଛ ପାଇଁ ଆଳୁଟା ଭାଜି ଦେଉଛି ଟିକେ, ମାଛ ଝୋଳ ପାଇଁ। ମୁଁ ଏଠି ରସୁଣ, କଞ୍ଚା ଲଙ୍କା ଆଉ ଆମ୍ବୁଲ ଲୁଣର ଦଳା କରିବି, ତ ସେଥିପାଇଁ ବି ନେଇଯାଇଛି ମୁଁ। ଏଟା ଗୋଟେ ପାଗ କରିବି। ତ ମୁଁ ଏଠି ସାଲାଡ଼ ବି କାଟି ଦେଇଛି। ତ ମୁଁ ଚାହୁଁଛି ଯେତେ ଆଇଟମ୍ ମୁଁ କରିପାରିବି ଆଜି କରିଦେଇକି ଖାଇବି। ତ ଏଠି ଲେମ୍ବୁ, ଗାଜର, ଲଙ୍କା, କଞ୍ଚା ଲଙ୍କା ଆଉ କାକୁଡ଼ି ନେଇଛି, କାଟିକି ଦେଇଛି, ତାକୁ ଖାଇବି। ତ ମୋ ପଖାଳ କଂସା ରେଡ଼ି। ଏଠି ମାଛ ମୁଣ୍ଡ ହେଇଛି, ଆଉ ଏଠି ମୁଁ ଆମ୍ବୁଲ ଆଉ ରସୁଣ, ଲଙ୍କା, ଲୁଣ ଦେଇକି ଦଳା କରିବି, ଆଉ ଏଠି ମୋର ଛୁଇଁ ଭଜା, ଛୁଇଁ ଆଳୁ ଭଜା ବେସର ଦେଇକି, ଆଉ ଏଠି ମୋର ଟମାଟୋ, ବାଇଗଣ, ଆଳୁ, ଲଙ୍କା ଦେଇକି ତାକୁ ଦଳାଦଳି କରିଛି, କୋବି ଭଜା କରିଛି, ସାଲାଡ଼ କରିଛି, ତା ସହିତ ମାଛ ଭଜା ଗୋଟେ ଲାଞ୍ଜଟେ ନେଇଯାଇଛି, ଆଉ ଏଠି ମୋର ସନ୍ତୁଳା ନେଇଛି, ଶାଗ ନେଇଛି, ଆଉ ଏଠି ମୁଁ ନେଇଛି ମୋର ଟଙ୍କ ତୋରାଣୀ ଆଉ ମୋ ପଖାଳ କଂସା। ତ ମୁଁ ତ ଚାଲିଲି ଖାଇବାକୁ। ଆଉ ତମେ ବି ଆଜି କେମିତି ସେଲିବ୍ରେସନ୍ କଲ ସେଥିପାଇଁ ମୋତେ ଜଣେଇବ। ସୋ ମୁଁ ତ ଖାଇବା ପାଇଁ ରେଡ଼ି ହେଇଗଲିଣି। ଭାତଟା ତ ବଢ଼ିଆ ହେଇଛି ନା, ମସ୍ତ। ତମେ ବି ଟ୍ରାଏ କର, ଖାଅ ଆଉ ମୋତେ କମେଣ୍ଟରେ ଜଣାଅ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଆଉ thank you for watching my video. Take care all, bye.